ଦେଖନ୍ତୁ, ଅନୁଭବ ବାବୁ ସିଏ ଆମର ତ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପର ଡୁପର ହିରୋ। ତେଣୁକରି ଅନୁଭବ ବାବୁଙ୍କୁ ଆମର 4.5 କୋଟି ଓଡ଼ିଆ ସମସ୍ତେ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ସେ ତାଙ୍କର କଳା ଦ୍ୱାରା ଓଡ଼ିଶା ଲୋକମାନଙ୍କୁ ସେ ସବୁବେଳେ ଆପ୍ୟାୟିତ କରି ଆସିଛନ୍ତି। ଅନୁଭବ ବାବୁଙ୍କର ଯେଉଁ ଆମେ କହୁଛେ, ଏଇଟା ସେକେଣ୍ଡ ଇନିଂସ ଚାଲିଲା। ଅନୁଭବ ଆଉ ବର୍ଷା, ବର୍ଷା ପ୍ରିୟଦର୍ଶିନୀ, ଇଏ ଦୁଇଜଣ ପୂର୍ବଜନ୍ମରେ ପତି ପତ୍ନୀ ଥିଲେ। ଯେହେତୁ ଏମାନେ ପୂର୍ବଜନ୍ମରେ ପତି ପତ୍ନୀ ଥିଲେ, ଏଇ ଜନ୍ମରେ ବି ଦୁଇ ଜଣ ଯାକ ଅଗ୍ନିକି ସାକ୍ଷୀ ରଖିକି, ସାତ ଫେରା ନେଇକି ସେମାନେ ବିବାହ କରିଛନ୍ତି। ପୁଣି ମନ୍ତ୍ର ଦ୍ୱାରା, ପୁଣି ପଣ୍ଡିତଙ୍କ ଦ୍ୱାରା। ସେ ଯେଉଁ ସମୟରେ ବର୍ଷା ଅନୁଭବଙ୍କର ଫାଷ୍ଟ ଇନିଂସ ଷ୍ଟାର୍ଟ ହେଲା, ସେ ସମୟରେ ମାହେନ୍ଦ୍ର ବେଳା ଚାଲିଥିଲା। ମାହେନ୍ଦ୍ର ବେଳାରେ ଯେହେତୁ ସଂକଳ୍ପ ହେଇଛି, ମନ୍ତ୍ର ଦ୍ୱାରା ସଂକଳ୍ପ ହେଇଛି, ଅଗ୍ନିକୁଣ୍ଡକୁ ସାକ୍ଷୀ ରଖିକି ହେଇଛି। ଅଗ୍ନି ହେଲେ ପ୍ରତ୍ୟକ୍ଷ ଦେବତା। ଆଉ ନାରୀ ଆଉ ନିଆଁ ଗୋଟିଏ, ଆପଣ ଜାଣିଥିବେ, ନାରୀ କି ନିଆଁ କୁହାଯାଏ। ଆଉ ଅଗ୍ନି, ବର୍ଷା ହେଉଛି ଅଗ୍ନି। ତେଣୁକରି ସେଠି ନିଆଁକୁ, ଅଗ୍ନିକି ସାକ୍ଷୀ ରଖିକି ଯେହେତୁ ସେ ନେଇଛନ୍ତି ମାହେନ୍ଦ୍ର ବେଳାରେ, ବର୍ଷା ଆଉ ଅନୁଭବର ଯୋଡ଼ି କେତେବେଳେ କଟିବ ନାହିଁ। ଆପଣ ଦେଖିବେ, ବର୍ଷା କେବେ ଅନୁଭବଙ୍କ ବିରୁଦ୍ଧରେ କହିବେନି କି ଅନୁଭବ କେତେବେଳେ ବର୍ଷାଙ୍କ ବିରୁଦ୍ଧରେ ସେ କହନ୍ତିନି। କିନ୍ତୁ ସେ ଯେଉଁ ପରିସ୍ଥିତି ସେ ଦୁଇ ଜଣଙ୍କର ହେଇଛି, ସେଇଟା ଗୋଟେ ମିସଗାଇଡ଼େଡ଼ ହେଇକି ଗ୍ରହର ପ୍ରଭାବରେ ବର୍ଷାଙ୍କ ଉପରେ ଗୋଟେ, ବର୍ଷାଙ୍କୁ ମିସଗାଇଡ଼େଡ଼ କରିକି ଗୋଟେ ଗ୍ରହର ଦୋଷ ଯୋଗୁଁ, ମଙ୍ଗଳ ଦୋଷ ଯୋଗୁଁ ଏସବୁ ଘଟଣା ଘଟିଯାଇଛି। ଏଇଟା ମଙ୍ଗଳର ପ୍ରଭାବ ଯୋଗୁଁ ହେଇଛି। ତେଣୁକରି ମଙ୍ଗଳ ମାଙ୍ଗଳିକ କନ୍ୟା, ଇଏ ମଙ୍ଗଳକୁ ସେ ମାଙ୍ଗଳିକ କନ୍ୟା। ଏଇଟା ମଙ୍ଗଳର ପ୍ରଭାବ ଯୋଗୁଁ ଘଟିଛି। ସେକେଣ୍ଡ ଇନିଂସ ଯେଉଁ ଆମର ଜାଗୃତି କଥା ଆମେ କହିବା, ସେକେଣ୍ଡ ଇନିଂସ ଯେଉଁ ଜାଗୃତି ସହିତ ଅନୁଭବଙ୍କର ଚାଲିଛି, ଜାଗୃତି ମଧ୍ୟ ତାଙ୍କର ପୂର୍ବଜନ୍ମରେ ଧର୍ମପତ୍ନୀ ଥିଲେ। ଆପଣ ଜାଣିଥିବେ, କୃଷ୍ଣଙ୍କର 16,000 ଆଉ ରାଜା ଦଶରଥଙ୍କର ତିନି ଥିଲା, କୈକେୟୀ, କୌଶଲ୍ୟା, ସୁମିତ୍ରା, ଆପଣ ତ ଜାଣିଥିବେ। ତେଣୁକରି ଇଏ ମଧ୍ୟ ତାଙ୍କର ପୂର୍ବଜନ୍ମରେ ସିଏ ଜଣେ ରାଜା ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ତେଣୁ ତାଙ୍କର ସିଏ ପୂର୍ବଜନ୍ମରେ ମଧ୍ୟ ସ୍ତ୍ରୀ ଥିଲେ। ତେଣୁକରି ଏ ଯେଉଁ ଜାଗୃତି କଥା କହିବା, ତା ପୂର୍ବରୁ ଜାଗୃତିଙ୍କର ଯେଉଁ ଆପଣ କହୁଛନ୍ତି, ଅନୁଭବକୁ ବାହା ହେବା ପୂର୍ବରୁ ସେ ତିନି ଥର ତୃତୀୟ ବିବାହ କରିସାରିଛନ୍ତି। ଜାଗୃତି ବର୍ତ୍ତମାନ ଚତୁର୍ଥ ବିବାହ କଲେ ଅନୁଭବଙ୍କୁ। କ'ଣ କହୁଛନ୍ତି, ଚତୁର୍ଥ? ହଁ, ଜାଗୃତି ଚତୁର୍ଥ ବିବାହ କଲେ ଅନୁଭବଙ୍କୁ। କେମିତି ସାର୍? ହଁ, କେମିତି ଚତୁର୍ଥ ବିବାହ ସେ କରିଛନ୍ତି, ତେଣୁକରି ସେ ବିଷୟରେ କହିବି, ସେ କେମିତି ଚତୁର୍ଥ ବିବାହ କଲେ। ଶୁଣନ୍ତୁ, ଆଉ କ'ଣ ମନ୍ତ୍ର ପଢ଼ା ହେଇଛି ବେଦୀରେ ଆପଣ ଦେଖିଛନ୍ତି, ଶୁଣିଛନ୍ତି? ସେ ମନ୍ତ୍ର ଅର୍ଥ କ'ଣ ଆପଣଙ୍କୁ ଜଣା ଅଛି କି? ଓଡ଼ିଶାବାସୀଙ୍କୁ ପଚାରୁଛି, କେଉଁ ମନ୍ତ୍ର ପଢ଼ା ହେଉଛି, ପଣ୍ଡିତ ପଢ଼ୁଛି, ଆପଣ ଜାଣିଛନ୍ତି ସେ ସମୟରେ କି ମନ୍ତ୍ର ଆମେ ପଢ଼ୁଛୁ? ମନ୍ତ୍ର ପଢ଼ା ହେଉଛି ଫାଷ୍ଟ, କି ମନ୍ତ୍ର ଫାଷ୍ଟ ପଢ଼ା ହେଉଛି? ସ୍ତ୍ରୀ ଉପରେ ସବୁଠୁ ପ୍ରଥମ ଅଧିକାର ହେଉଛି ଚନ୍ଦ୍ରର। ଚନ୍ଦ୍ର ବିନା ସ୍ତ୍ରୀ ଜନ୍ମ ହୋଇପାରିବନି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀ କାରକ ଗ୍ରହକୁ ଚନ୍ଦ୍ରକୁ କୁହାଯାଉଛି। ଆଗେ ଚନ୍ଦ୍ର ସହିତ ବାହାଘର କରାହେବ ମନ୍ତ୍ରରେ। ଯେତେବେଳେ ବାହାଘର ହେବ, ଆଗେ ଚନ୍ଦ୍ରକୁ ବାହା ହେବ। ଆଗେ ଆଗେ ପ୍ରଥମେ ଚନ୍ଦ୍ର ବାହା ହେବେ, ଜାଗୃତି ଆଗେ ବାହା ହେଲେ ସେଦିନ। ଦ୍ୱିତୀୟରେ କିଏ ବାହା ହେବ? ବିଶ୍ୱାସ ଗନ୍ଧର୍ବ ବାହା ହେବ। ସ୍ତ୍ରୀ ପାଖରେ ଯେଉଁ କଳା, ଯେଉଁ ଗୁଣ, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ତାର ଯେଉଁ କଳା, ତାର ଯେଉଁ ମୁଖମଣ୍ଡଳ, ତାର ଯେଉଁ ଶୃଙ୍ଗାର, ତାର ଯେଉଁ ବେଶଭୂଷା, ସେଦିନ ଯେଉଁ ମେହେନ୍ଦି ଲଗେଇଥିଲା, ଏତେ ମେହେନ୍ଦି କେମିତି ଲଗେଇଥିଲା? ଏ ଯେଉଁ ସଜାବଟ ହେବ, ଶୃଙ୍ଗାର କରିବା, ମେହେନ୍ଦି ଲଗେଇବା, ଶାଢ଼ୀ ପିନ୍ଧିବା, ବିନ୍ଦି ପିନ୍ଧିବା, ଏଇଟା ହେଉଛି କି ଗନ୍ଧର୍ବର କାମ, ବିଶ୍ୱାସ ଗନ୍ଧର୍ବର କାମ। ବିଶ୍ୱାସ ଗନ୍ଧର୍ବ ସମସ୍ତଙ୍କ ସ୍ତ୍ରୀ, ତା ବିଶ୍ୱାସ ଗନ୍ଧର୍ବ ଯୋଗୁଁ ହିଁ ସ୍ତ୍ରୀମାନଙ୍କ ପାଖରେ ଏଇ ଏଇ ଟାଇପ୍ର ଗୁଣଟା ଆସେ, ଏଇ ଶୃଙ୍ଗାର ଗୁଣଟା ଆସେ। ତେଣୁକରି ଦ୍ୱିତୀୟ ବିବାହ ହେବ, ସେ ବିଶ୍ୱାସ ଗନ୍ଧର୍ବକୁ ବାହାଲା ସେଦିନ। ତୃତୀୟରେ କିଏ ବାହାଲା? ଅଗ୍ନି। ନାରୀକି ନିଆଁ କାହିଁ କୁହାଯାଇଛି? ନାରୀ ନିଆଁ କାହିଁକି କୁହାଯାଇଛି? ନାରୀ ନିଆଁ ସ୍ୱରୂପିଣୀ କାହିଁକି ନା ଅଗ୍ନି ତତ୍ତ୍ୱ, ଅଗ୍ନିର ଅଧିକାର ହଉ। ବିନା ଅଗ୍ନିରେ ନା ସ୍ତ୍ରୀ ଜନ୍ମ ହୋଇପାରିବନି। ତେଣୁକରି ସ୍ତ୍ରୀ ହେଇଛି ମାନେ ତାପରେ ସେଦିନ ମନ୍ତ୍ର ଦ୍ୱାରା ଆଗେ ବାହା ହେବ ଅଗ୍ନିକି। ତେଣୁକରି କାହା ସହ ହେଲା? ତିନିଟା ଗଲା ନା ସ୍ୱାମୀ? ତିନିଟା ଯାକ ସ୍ୱାମୀ ଆଗେ ଗଲେ ସେଦିନ। ତାପରେ ଥାର୍ଡ଼ରେ, ତାପରେ ବାହା ହେଲା ଇଏ। ହଁ, ଫୋର୍ରେ ବାହା ହେଲା କିଏ? ଅନୁଭବ ସେଦିନ ଫୋର୍ରେ ହେଲା। ତେଣୁକରି ନାରୀ ସେଇ ଯୋଗୁଁ କୁହାଯାଏ ଯେ ପ୍ରତ୍ୟେକ ସ୍ତ୍ରୀର ଚାରିଟା ସ୍ୱାମୀ। ଏଇଟା ଆମର ଶାସ୍ତ୍ର, ରିଗାର୍ଡ଼ିଂ ଶାସ୍ତ୍ର। ଆଉ ଯେତେବେଳେ ଆମର ସେଇଟା ସାଙ୍କେତିକ ମନ୍ତ୍ରରେ ଆମେ ସେଦିନ ପଢ଼ୁ, ବାହାଘର ବେଳେ ଆମେ ମନ୍ତ୍ର ପାଠ କରୁ। ମୁଁ ନିଜେ ପରା ମନ୍ତ୍ର ପାଠ କରେ ବାହାଘର ବେଳେ। ଚାରିଟା ସ୍ୱାମୀ ସେଇ ସମୟରେ ତାର ରହିବ, ଚତୁର୍ଥ ନମ୍ବର ଇଏ। ଇଏ ହେଉଛି ତାର ଶାସ୍ତ୍ରୀୟ। ତେଣୁକରି ଏତେ ଜିନିଷ ହେଲା ପରେ ବାହାଘର ହେବ, ମନ୍ତ୍ର ପଢ଼ା ହେବ, ଅଗ୍ନିକୁଣ୍ଡ ହେବ, ମନ୍ତ୍ର ପୁଣି ବ୍ରହ୍ମ ମୁହୂର୍ତ୍ତରେ। ଆପଣ ବାହାଘର ବେଳେ ଓଡ଼ିଶାବାସୀ ସବୁବେଳେ ପଢ଼ୁଛନ୍ତି, ଆଉ ଗୋଟେ ଭଲ ସମୟ ଦେଖ, ଭଲ ସମୟରେ କରିବା, ଯେଉଁ ସମୟରେ କିଛି ଅସୁବିଧା ହେବନି, ଅଘଟଣ ହେବନି, ସୁଖରେ ରହିବ, ଶାନ୍ତିରେ ରହିବ। କନ୍ୟା ଲଗ୍ନେ ବିବାହ, ବର ଲଗ୍ନେ ପୁଆଣି। କିନ୍ତୁ ମାସାନ୍ତରେ ଝିଅ ଘରକୁ ଆସିବା ନିଷେଧ। ଜାଗୃତି ଆପଣ ମାସାନ୍ତରେ କେମିତି ଘରକୁ ଆଇଲେ? ଏଇଠି ଗୋଟେ ଅସୁବିଧା ହେଇଗଲା। ମାସାନ୍ତରେ କେବେ ଆସିବା କଥା ନୁହଁ। ଏଇଠି ଗୋଟେ କଣ୍ଟ୍ରାଡିକ୍ସନ୍ ହେଇଗଲା। ମାସାନ୍ତରେ ଗୃହ ପ୍ରବେଶ ନିଷେଧ ନାରୀର କରାହେଇଛି, ଶାଶୁ ଘରକୁ ଯାଇପାରିବନି। ଆପଣ ମାସାନ୍ତରେ କେମିତି ଆଇଲେ? ଅଘଟଣ ନିଶ୍ଚିତ ଘଟିବ। ତାପରେ ଆଉ ଗୋଟେ କଥା ଏଇଠି ରହିଗଲା। ଇଏ ମୁଁ ଶୁଣନ୍ତୁ, ଆମର ଶାସ୍ତ୍ର କହୁଛି, ମୁଁ ପଣ୍ଡିତ ହିସାବରେ ମୁଁ ଶାସ୍ତ୍ର ରିଗାର୍ଡ଼ିଂ କହିବି ଆପଣଙ୍କୁ। ତ ଆଉ ବାହାର ଆପଣଙ୍କ ଭଳିଆ ମୋର ବାହାର ନଲେଜ ନାହିଁ। ଆଉ ମୁଁ ଯାହା କହିବି ଶାସ୍ତ୍ର କଥା କହିବି। ଶାସ୍ତ୍ର ଅନୁଯାୟୀ ଏମାନଙ୍କର କର କପାଳ କୋଷ୍ଠୀ, ଆଗେ କର ଦେଖାଯିବ ହାତ। କିନ୍ତୁ ମୁଁ ହାତ ଦେଖିନଥିଲି ଦୁଇ ଜଣଙ୍କର। ସେ ମେହେନ୍ଦି ଲଗେଇଲା ଦିନ ଦେଖିଲି, ସେ ହାତ ଦେଖାଉଥିଲା ମେହେନ୍ଦି ଲଗେଇଲା ବେଳେ, ସେଇଦିନ ଦେଖିଦେଲି ହାତ। ଆଗରୁ କପାଳ ଦେଖିକି କହୁଥିଲି।